ସଜେଇ ହୋଇଛି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ। ଲାଗିଛି ଭକ୍ତଙ୍କ ଗହଳି। ମନ୍ତ୍ର ପାଠରେ କମ୍ପୁଛି ପୁରା ପରିବେଶ। ଧୂପ ଦୀପ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ଆଜି ଆଶ୍ୱିନ ମାସ ମଙ୍ଗଳବାର ମାଙ୍କ ଓଷା। ଚୈତ୍ର ମଙ୍ଗଳବାରରେ ପନ୍ଥେଇ ଓଷା ଦିନବେଳେ କରାଯାଇଥାଏ, ହେଲେ ଆଶ୍ୱିନ ମାସ ମଙ୍ଗଳବାର ରାତିରେ ମାଙ୍କ ପୂଜା ବିଧି ରହିଛି, ଯାହାକୁ ନିଶା ମଙ୍ଗଳବାର ଭାବେ ମାମାନେ ପୂଜା କରିଥାନ୍ତି। ଆଶ୍ୱିନ ମାସରେ ଏକ ସ୍ୱତନ୍ତ୍ର, କାରଣ ଏହା ହେଉଛି ଶାରଦୀୟ ଶରତ ଋତୁରେ ପଡ଼ିଥାଉ, ଏହାକୁ ଶାରଦୀୟ ଦୁର୍ଗା ଉତ୍ସବ ମଧ୍ୟ କୁହାଯାଏ। ସେମାନେ ମାଆଙ୍କ ଉଦ୍ଦେଶ୍ୟରେ ପନ୍ଥେଇ ଖୋଳି କଳସ ବସେଇ ମାଆଙ୍କ ଉଦ୍ଦେଶ୍ୟରେ ପୂଜା ଦେଇଥାନ୍ତି। କିନ୍ତୁ ଆଶ୍ୱିନ ମାସ ବ୍ୟତିକ୍ରମ କ'ଣ? ଆଶ୍ୱିନ ମାସ ମାଆଙ୍କର ହେଉଛି ନିଶା ମଙ୍ଗଳାର। ଏଠି କାଷ୍ଠାର ସହିତ ଭକ୍ତକୁ ଓଷା କରିବାକୁ ପଡ଼ିଥାଏ। ଚୈତ୍ର ମାସରେ ମାଆଙ୍କର ଚୈତି ଓଷା, ମଙ୍ଗଳବାର ପନ୍ଥେଇ ପୂଜା କରିଥାନ୍ତି ମାତୃଭକ୍ତମାନେ, ଏବଂ ଆଶ୍ୱିନ ମାସରେ ନିଶା ମଙ୍ଗଳବାର ଖୁଲଣା ସୁନ୍ଦରୀ, ପୁରାଣରେ ବର୍ଣ୍ଣିତ ଖୁଲଣା ସୁନ୍ଦରୀ ମା ମଙ୍ଗଳାଙ୍କୁ ପୂଜା କରିଥିଲା ପରିବାରର ମଙ୍ଗଳ ପାଇଁ। ତ ସେଥିପାଇଁ ମାତୃଭକ୍ତମାନେ ନିଶା ମଙ୍ଗଳବାର କାଷ୍ଠା ସହିତ ପୂଜା କରନ୍ତି, ମା ମଙ୍ଗଳାଙ୍କୁ ଅର୍ଚ୍ଚନା କରନ୍ତି। ରାତ୍ର ଅଧସରୀରେ ନିଶା ମଙ୍ଗଳବାର ଓଷା ପୂଜା କରାଯାଇଥାଏ। ପୂଜା ପଛରେ ରହିଛି ଅନେକ କିମ୍ବଦନ୍ତୀ। ନିଶା ମଙ୍ଗଳବାର ବ୍ରତ ରଖିଲେ ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି, ଯାହାଫଳରେ ମାଆମାନେ ପରିବାର ଓ ପିଲାମାନଙ୍କ ମଙ୍ଗଳ ମନାସି ନିଶା ମଙ୍ଗଳବାର ଓଷା କରିଥାନ୍ତି। ମୋର ହେଇଗଲାଣି 15 ବର୍ଷ ଖଣ୍ଡେ ହେଇଗଲାଣି। ମୁଁ ସବୁ ଏଇ ନବରାତ୍ର ଟାଇମ୍ରେ କରେ, ଆଉ ମାଆଙ୍କର ଆଶୀର୍ବାଦରେ ଏଇଠି ମଙ୍ଗଳାଙ୍କୁ ତ ମୁଁ ବହୁତ ମାନେ, କାକଟପୁର ମଙ୍ଗଳାଙ୍କର, ତାଙ୍କର ଆଶୀର୍ବାଦରେ ସବୁ ହେଉଛି। ତାଙ୍କୁ ଡାକିଲେ ଆମ ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଏଇ ନିଶା ମଙ୍ଗଳବାର ତ ସବୁଠୁ ମାନେ ମେନ୍। ଏ ଆଜିର ଦିନରେ ଆକ୍ଚୁଆଲି ମାଆଙ୍କୁ ଡାକିଲେ ଆମର ସବୁ କିଛି ମନସ୍କାମନା ପୂର୍ଣ୍ଣ ହେବ କହିକିରି ଆଶା ଅଛି। ମାଆଙ୍କୁ ତ ଦର୍ଶନ କରିକି ଆଜି ଯେଉଁ ଖୁସି ତାହା ବର୍ଣ୍ଣନା କରିହେବନି, କାରଣ ମା ଆମେ ଯେତେବେଳେ ମୁଁ ଯାହା ମନାସିଛି, ଯାହା ଭାବିଛି, ମୁଁ ମାଆଙ୍କ ଠାରୁ ପାଇଛି। ଆଉ ମଙ୍ଗଳବାର ଉପାସ ବି ମୁଁ ମାଆଙ୍କର କରେ। ଆମର ନିଶା ମଙ୍ଗଳବାର ମାଆଙ୍କୁ ବି ଡାକିଲେ ଯିଏ ଆତ୍ମୀୟ ସହକାରେ ଡାକିছে, ସେ ନିଶ୍ଚିତ ଏଇ ନିଶା ମଙ୍ଗଳବାର ଯିଏ ବି କରିଛି, ସେ ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ସର୍ବମଙ୍ଗଳ କରନ୍ତି ବୋଲି ସର୍ବମଙ୍ଗଳା। ମୂଳାଷ୍ଟମୀ ଠାରୁ ଜଗତଜନନୀ ମା ମଙ୍ଗଳାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଦିନାତ୍ମକ ପୂଜା। ସ୍ୱତନ୍ତ୍ର ନୀତିକାନ୍ତି ପୂଜାର୍ଚ୍ଚନାରେ ହେଉଥିବା ବେଳେ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।